চলিত বর্ষ ম্যাট্রিক পরীক্ষা দেইথিবা ছাত্রছাত্রীଙ୍କ ପାଇଁ এবେ আসিলা কিছି ନୂଆ ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ ତରଫରୁ ମିଳିଛି କିଛି ନୂଆ ସୂଚନା। ଚାଲନ୍ତୁ ଜାଣିବା କେବେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷାଫଳ। ଏ ନେଇ ଯାହା ବି ଅପଡେଟ୍ ରହିଛି ଆଉ ଡେରି ନ କରି ଫଟାଫଟ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଯାହାଦ୍ୱାରା ଯେତେବେଳେ ବି ଯାହା ବି ନୂଆ ନୂଆ ଅପଡେଟ୍ ଆସୁଛି ଆମର ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇଯିବେ। ଚାଲନ୍ତୁ ଆଉ ଡେଇଁ ନକରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଚଳିତ ବର୍ଷ ଆଗୁଆ ମାଟ୍ରିକ ଫଳ ପ୍ରକାଶ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛନ୍ତି। ତେଣୁ ଆସନ୍ତା 13 ତାରିଖରେ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଶେଷ ହେବା ମାତ୍ରେ 15ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ। ଏହି ମୂଲ୍ୟାୟନ ପ୍ରକ୍ରିୟାରେ 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଛି। ଏହା ବାଦ ପ୍ରତି ମୂଲ୍ୟାୟନ କେନ୍ଦ୍ରରେ ପୃଥକ ଭାବେ 3 ଜଣ ଲେଖାଏଁ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟୋଜିତ କରାଯାଇଛି। 14 ତାରିଖରେ ମୂଲ୍ୟାୟନ କେନ୍ଦ୍ର ସୁପରଭାଇଜରଙ୍କ ପାଖରେ ମୂଲ୍ୟାୟନକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ହେବାକୁ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିଲାଗି ବୋର୍ଡ ପକ୍ଷରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶନାମା ପଠାଯାଇଛି। ମାଟ୍ରିକ ସହ ସଂସ୍କୃତ ମଧ୍ୟମା ଷ୍ଟେଟ୍ ଓପନ୍ ସ୍କୁଲ ଉତ୍ତର ଖାତା ମଧ୍ୟ ଏକା ସମୟରେ ଦେଖାଯିବ। ଏଥିଲାଗି 55ଟି ମୂଲ୍ୟାୟନ କେନ୍ଦ୍ରରେ 15ରୁ ଖାତା ଦେଖା ଆରମ୍ଭ ହେବ। ମୂଲ୍ୟାୟନ କେନ୍ଦ୍ରର ପ୍ରସ୍ତୁତି ଏବଂ ତ୍ରୁଟିଶୂନ୍ୟ ମୂଲ୍ୟାୟନ ପାଇଁ ବୋର୍ଡ ପକ୍ଷରୁ ଗତକାଲି ଭର୍ଚୁଆଲ ମାଧ୍ୟମରେ 30ଟି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓ ମାନଙ୍କୁ ନେଇ ଆଲୋଚନା ସମୀକ୍ଷା କରାଯାଇଥିଲା। ମୂଲ୍ୟାୟନ କେନ୍ଦ୍ରରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖାତା ଦେଖିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ସେହି ସମୟରେ ମୂଲ୍ୟାୟନକାରୀଙ୍କୁ ଛାଡ଼ିଦେଲେ ଅନ୍ୟ କାହାରିକୁ କେନ୍ଦ୍ର ଭିତରକୁ ଛଡ଼ାଯିବ ନାହିଁ। ଏଥିରେ ବ୍ୟତିକ୍ରମ ହେଲେ ସେଣ୍ଟର ସୁପରଭାଇଜର ଦାୟୀ ରହିବେ। ମୂଲ୍ୟାୟନ ସମୟରେ ଡିଓ ମାନେ ପ୍ରତି ମୂଲ୍ୟାୟନ କେନ୍ଦ୍ର ଉପରେ ନଜର ରଖିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ମୂଲ୍ୟାୟନ କେନ୍ଦ୍ରରେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସେଣ୍ଟର ସୁପରଭାଇଜର ଭାବେ ନିୟୋଜିତ ହୋଇଥିବା ବେଳେ ବୋର୍ଡର ଜଣେ କର୍ମଚାରୀ କ୍ୟାମ୍ପ ଅଫିସର ଭାବେ ନିୟୋଜିତ ହୋଇଛନ୍ତି। ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ମୂଲ୍ୟାୟନକାରୀ ଖାତା ଦେଖି ସାରିବା ପରେ ସେହିଦିନ ସ୍କ୍ରୁଟିନାଇଜରଙ୍କ ମାଧ୍ୟମରେ ତାହାକୁ ଯାଞ୍ଚ କରି ବୋର୍ଡର ଅନଲାଇନ୍ ପ୍ରକ୍ରିୟାରେ ମାର୍କ ଅପଲୋଡ୍ କରାଯିବା ଲାଗି ବ୍ୟବସ୍ଥା ରହିଛି। ଯାଞ୍ଚ ପରେ ଡାଟା ଏଣ୍ଟ୍ରି ଅପରେଟରଙ୍କ ମାଧ୍ୟମରେ ନମ୍ବର ଅପଲୋଡ୍ କରାଯିବ। ଫଳରେ ପରବର୍ତ୍ତୀ ସମୟରେ ମୂଲ୍ୟାୟନ ପ୍ରକ୍ରିୟାରେ କେହି ଟ୍ୟାମ୍ପରିଂ କରିବାକୁ ଚାହିଁଲେ ତାହା ସମ୍ଭବ ହେବ ନାହିଁ। ଏହାଦ୍ୱାରା ସମୁଦାୟ ମୂଲ୍ୟାୟନ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରହିପାରିବ ବୋଲି ବୋର୍ଡର ଜଣେ ଅଧିକାରୀ କହିଛନ୍ତି। ମୂଲ୍ୟାୟନ କେନ୍ଦ୍ର ଭିତରକୁ ମୋବାଇଲ ଫୋନ୍ ବାରଣ କରାଯାଇଛି। ମୂଲ୍ୟାୟନକାରୀ ଶିକ୍ଷକଙ୍କ ମଧ୍ୟରୁ ଯଦି କେହି ମୋବାଇଲ ନେଇଥିବା ଜଣାପଡ଼େ ତାଙ୍କ ବିରୋଧରେ ବିଭାଗୀୟ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ତେବେ ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ ଏ ନେଇ ଉଠୁଛି ପ୍ରଶ୍ନ। ଏ ନେଇ ଯାହା ବି କିଛି ବର୍ତ୍ତମାନ ବୋର୍ଡ ତରଫରୁ ସୂଚନା ମିଳିଛି ସେହି ସୂଚନାରୁ ଜଣାପଡ଼ିଛି ଯେ ଏପ୍ରିଲ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ଫଳ ପ୍ରକାଶ ପାଇବ।